ମୁଁ ନଭେମ୍ବର ମାସର ଶେଷ ସମୟରେ ବାରିପଦା ହାଟକୁ ଯାଇକି 10 ଟଙ୍କାର ମୂଳାମୁଜି କିଣି ଆଣିଥିଲି। ଆଉ ତାକୁ ଆଣିକି ମୋ ବାଡ଼ିରେ ଚାଷ କରିଥିଲି। ଜାନୁଆରୀ ମାସର ପ୍ରଥମରୁ ହିଁ ମୋର ମୂଳା ଶାଗ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଥିଲା। ନା ମୁଁ ଏଥିରେ କୌଣସି ରାସାୟନିକ ସାର ବ୍ୟବହାର କରିଥିଲି, ନା ମୁଁ ଏଥିରେ କୌଣସି କୀଟନାଶକ ଔଷଧ ପ୍ରୟୋଗ କରିଥିଲି। ବ୍ୟବହାର କରିଥିଲି କେବଳ ଗାଈର ଗୋବର ଖତ। ତଥାପି ଦେଖନ୍ତୁ ଏତେ ସୁନ୍ଦର ମୂଳା ଶାଗ ମୋର ହେଇଛି। ଆପଣ ତ ଶୁଣିଥିବେ ପରିଶ୍ରମର ଫଳ ସବୁବେଳେ ମିଠା। ମୋର ବାଡ଼ିରେ ମୂଳା ଶାଗ ଚାଷ କରିଥିଲି ବୋଲି ସିନା ମୋତେ ଆଜି ବଜାରରୁ କିଣିବାକୁ ପଡ଼ୁନି। ହାଟ କି ବଜାରର ଦର ତ ଆପଣ ଜାଣିଥିବେ ପୁରା ଆକାଶ ଛୁଆଁ। ସେ କଥା ଛାଡ଼, ନିଜ ବାଡ଼ିରେ ଚାଷ କରି ଯେଉଁ ଖାଇବାର ମଜା, ବଜାରରୁ କିଣିକି ଆଣିଥିବା ପରିବାରେ ସେ ମଜା ଜମା ବି ନଥାଏ।